ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ମସିହା ଜାନୁଆରୀ ମାସ 31 ତାରିଖ ସୋମବାର, ଦିଲ୍ଲୀ ସ୍ୱରାଦ ସନ 1429 ସାଲ, ସ୍ୱାଧୀନ ଭାରତାଦ 75 ବର୍ଷ, ମହିମାଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାଘ ମାସ 18 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଦିବା 2 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 6 ଘଣ୍ଟା 24 ମିନିଟ, ମକର ଲଗ୍ନ 2 ଦଣ୍ଡ 30 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5 ଘଣ୍ଟା 32 ମିନିଟ, କର୍କଟ ଲଗ୍ନ 3 ଦଣ୍ଡ 15 ଲିତାଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ, ଉତ୍ତରାଷାଢ଼ା ନକ୍ଷତ୍ର ରାତ୍ରି 10 ଘଣ୍ଟା 48 ମିନିଟ ପର୍ଯ୍ୟନ୍ତ, ଏହାପରେ ଶ୍ରବଣା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି ଶୂଦ୍ରବର୍ଣ୍ଣ ନରଗଣ, ରାତ୍ରି 10 ଘଣ୍ଟା 48 ମିନିଟ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 10 ଘଣ୍ଟା 48 ମିନିଟ ମଧ୍ୟ ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ, ଆଜି ବିରି ଭକ୍ଷଣ ନିଷେଧ ଅଟେ, ଦିବା 2 ଘଣ୍ଟା 32 ମିନିଟ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା ମଧ୍ୟ ଏବଂ ଦିବା 11 ଘଣ୍ଟା 12 ମିନିଟ ଗତେ 1 ଘଣ୍ଟା 36 ମିନିଟ ମଧ୍ୟ, ରାତ୍ରି 6 ଘଣ୍ଟା 21 ମିନିଟ ଗତେ 8 ଘଣ୍ଟା 45 ମିନିଟ ମଧ୍ୟ ଏବଂ ରାତ୍ରି 11 ଘଣ୍ଟା 9 ମିନିଟ ଗତେ 1 ଘଣ୍ଟା 33 ମିନିଟ ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ ଦିବା 10 ଘଣ୍ଟା 6 ମିନିଟ ଗତେ 5 ଘଣ୍ଟା 32 ମିନିଟ ମଧ୍ୟ। ଆଜିର କାଳ ବେଳା ଦିବା 7 ଘଣ୍ଟା 54 ମିନିଟ ଗତେ 9 ଘଣ୍ଟା 28 ମିନିଟ ମଧ୍ୟ। ଆଜିର ବାର ବେଳା ଦିବା 3 ଘଣ୍ଟା 49 ମିନିଟ ଗତେ 5 ଘଣ୍ଟା 32 ମିନିଟ ମଧ୍ୟ। ଆଜିର କାଳ ରାତ୍ରି ରାତ୍ରି 9 ଘଣ୍ଟା 44 ମିନିଟ ଗତେ 11 ଘଣ୍ଟା 18 ମିନିଟ ମଧ୍ୟ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟ। ଗୁଳିକ ଲଗ୍ନ ଦିବସ ବେଳା 1/6, ରାତ୍ରି ବେଳା 2/2। ଆଜି ସିଂହ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କର ଦଶମ ତଥା କେନ୍ଦ୍ରସ୍ଥଳରେ ରବି ଗୋଚର ଭ୍ରମଣ କରୁଛନ୍ତି। ଏହା କର୍ମସ୍ଥାନ ହୋଇଥିବାରୁ ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ଚନ୍ଦ୍ର ଦଶମରେ ଗୋଚର ଭ୍ରମଣ କରୁଥିବାରୁ ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ।
ଏହା ଦେଖି ପାଖ ଲୋକମାନେ ଈର୍ଷାରେ ଜଳିଯିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଏଣୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ନବମ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ, ଏଣୁ ଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ। ଏଣୁ ଆଜି ବୃଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଆପଣ ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିପାରେ କିମ୍ବା ନ ମିଳିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର ଓ ଘାତ ବାର, ଏହା ଅତି ଅଶୁଭ ଫଳ ମିଳିବା କଥା, କିନ୍ତୁ ଉଭୟ ରବି ଓ ଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭର ପ୍ରଭାବ କମ୍ ରହିବ। ନିଜ ଲୋକମାନେ ଆଜି ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ, ବ୍ୟବସାୟରେ କ୍ଷତି ହେବ, ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ନିଜ ଶରୀର ପ୍ରତି ଯତ୍ନବାନ ନ ରହିଲେ ଅସୁସ୍ଥ ହୋଇପଡ଼ିବେ। ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ବିଦେଶରୁ ଧନାଗମର ସୁଯୋଗ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ଅବିବାହିତଙ୍କ ପକ୍ଷେ ଆଜି ବିବାହ ପ୍ରସ୍ତାବ ଆସିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଏହା ଅତି ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଆଜି ସିଂହ ରାଶି ପକ୍ଷେ ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ବ୍ୟବସାୟରେ କ୍ଷତି ହୋଇପାରେ, ନିଜର ସ୍ୱାସ୍ଥ୍ୟ ଖରାପ ରହିବ। ଆଜି କୌଣସି ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ, ଏଣୁ ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ ମିଳିବ। ଆଜି ଆପଣ ଅଜ୍ଞାନ ଭଳି କାର୍ଯ୍ୟ କରି ବିପଦକୁ ବରଣ କରିବେ। ପରିବାରରେ ଅଶାନ୍ତି ଲାଗି ରହିବ। ଆଜି କେଉଁଠାରୁ ଦୁଃଖ ଖବର ପାଇ ମନରେ ଶୋକଜାତ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ରବି ଅଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ। ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ବହୁ ଅର୍ଥହାନି ମଧ୍ୟ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟରେ ଭୟଜାତ ହେବ। ମାନସିକ ସ୍ତରରେ ଶାନ୍ତି ମିଳିନପାରେ, ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ବିଛା ରାଶି ସକାଶେ ଅତି ଶୁଭ ଫଳ ମିଳିବ। ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। ଆଜି ଯାହା ଚାହିଁବେ ତାହା କରିପାରିବେ। ଅଚାନକ କେଉଁଠାରୁ ଧନ ପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ବଢ଼ିଯିବ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଦ୍ୱିତୀୟ ରବି ଓ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଏହା ଅଶୁଭ, କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ହେବ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥାରେ ବିବାଦରେ ଫସିଯିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ତଥାପି
କିଛି ଶୁଭଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ଆଜି ପଶୁ କ୍ରୟ ବିକ୍ରୟ ଓ ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅଯଥାରେ ବିବାଦରେ ଫସିଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଏବଂ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଏଣୁ ଆଜି କୁମ୍ଭ ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଆପଣ ଆଜି କାହାରି ଉପଦେଶକୁ ଗ୍ରହଣ କରିପାରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଉତ୍ତମ ଦିନଟିଏ। ଆପଣ ଜାଣିନଥିବା ସ୍ଥାନରୁ ଆଜି ଅର୍ଥ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତି ହୋଇପାରେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ମନେ ମନେ ଖୋଜୁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା ହୋଇ ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ।